नमस्कार, स्पेशल रिपोर्ट को स्वागत करुछी मु जोगमाया। बापू अर्थात समय पृष्ठारे सबुठारु सशक्त नाम, बापू अर्थात ए मातिरे जन्म होइथिबा सबुठारु दृढ़ स्वर, बापू अर्थात सत्य, अहिंसा और स्वाधीनता, बापू अर्थात एक ना मोहनदास करमचंद गांधी, बापू अर्थात महात्मा बा राष्ट्रपिता। हाँ, यही शब्द गुड़िकरे जिमिती पूरा दुनिया रही। अल्बर्ट आइनस्टाइन थरे कहिथिले जे आगामी पीढ़ी संभवतः एकथा विश्वास करिबे नाही जे गांधीजी भली जणे केही हाड़ मांसधारी मणिष ए पृथ्वी केबे सतरे जन्म नहीं। बापू में नियम और पर्व भली गांधी जयंती पालन करि बापूंकु श्रद्धांजलि दियंती। बापूंक उपरे सभा हुए, नाटक और फिल्म भी प्रदर्शित हुए, गांधी और गांधीवाद को नहीं तर्क भी हुए, किंतु एसबु भितरे प्रश्न जेउठी सेठी रहिछि ताहा हेला गांधी ओ गांधीवाद आजिर समय रे कोन सेति की प्रासंगिक। आज दुनिया को एक चिंता है ग्लोबल वार्मिंग की और दुनिया को दूसरी चिंता है टेररिज्म की, आतंकवाद की। महात्मा गांधी हमेशा प्रकृति से प्रेम करने का संदेश देते थे। उनकी पूरी जीवनचर्या में एक्सप्लोइटेशन ऑफ द नेचर उसका वो विरोध करते थे। मनुष्य को मिल्किंग ऑफ द नेचर का ही अधिकार है, उससे ज्यादा प्रकृति से लेने का अधिकार नहीं है, ये बात महात्मा गांधी जीवन में जी करके दिखाई थी। मैं तुमसे बड़ा हूँ, मैं तुमसे ताकतवर हूँ, मैं तुमसे अच्छा हूँ, मेरा रास्ता ही सही है, इस प्रकार के जो विवादों के अंदर दुनिया फंसी हुई है और जिसको अपनी बात सिद्ध करने के लिए शस्त्र का सहारा लिया जा रहा है और निर्दोष लोगों को मौत के घाट उतार दिया जा रहा है, महात्मा गांधी का संदेश उस रास्ते से हमें भटकने से बचा सकता था। ये विश्वर सबुठारु बड़ लोकतंत्रर सबुठारु प्रभावशाली स्वर जहा आजि बारुद गदा उपरे बसिथिबा दुनिया को बापुंक शांति ओ हिंसार पाठ पढ़ाउछि। ये प्रथम थर नुहे जेतेबेले भी पृथ्वीर कौनसी कोणरे बंधुकर स्वर मानविकतार कंठरोध करिबाकु लागे, सेतेबेले संघर्ष ओ शांतिर आशारे समस्तंक आखि से ही अधालंगला फकीर आड़ को चली जाए, जहाँ ए दुनिया गांधी कहे। हाँ, महात्मा गांधी। वसुधैव कुटुंबकम्र भारतीय संस्कृति और शांति स्थापनार उद्देश्य रे बापू आज भी रक्त भावे प्रवाहित होती। कि वर्ष पूर्वर ଭାରତର ସଂସଦରେ ବାରାକ ଓବାମା ଦେଇଥିବା ଏ ଭାଷଣର ପ୍ରତିଟି ଶବ୍ଦରେ ବି ଏହାର ପ୍ରତିଧ୍ୱନି ସ୍ପଷ୍ଟ ଶୁଣାଯାଏ। I've always found inspiration in the life of Gandhiji and his simple and profound lesson to be the change we seek in the world. And I'm mindful that I might not be standing before you today as President of the United States had it not been for Gandhi and the message he shared and inspired with America and the world. ଓବାମା ନା ଏମିତି ପ୍ରଥମ ବ୍ୟକ୍ତି ଥିଲେ ନା ଶେଷ ଲୋକ ଯାହାକୁ ଗାନ୍ଧୀଙ୍କ ଆଦର୍ଶ ବିନା ଆଧୁନିକ ମାନବ ସଭ୍ୟତାର ଅନ୍ୟ କୌଣସି ଲକ୍ଷ୍ୟ ଦେଖାଯାଉନାହିଁ। ବାପୁଙ୍କ ଏଥରୁ ଥିବା ସ୍ୱରର ପ୍ରଭାବ ତ ଦେଖନ୍ତୁ, ଯେତେବେଳେ ସଂସାରର କୌଣସି ବି କୋଣରେ କେହି କିଛି ଅନ୍ୟାୟ ଅତ୍ୟାଚାର ବିରୋଧରେ ଛିଡ଼ା ହେବା ପାଇଁ ସାହସ କରେ, ତା'ର ନଜର ଆପେ ଆପେ ବାପୁଙ୍କ ଉପରେ ହିଁ ଯାଇ ଅଟକିଯାଏ। ତମାମ ଅନ୍ଧକାର ଓ ନିରାଶା ଭିତରେ ବାପୁଙ୍କ ନାଁର ଆଲୋକବର୍ତ୍ତିକା ସଦାସର୍ବଦା ପ୍ରଜ୍ୱଳିତ ରହିଛି। ପଚାଶ ଦଶକରେ ଯେତେବେଳେ ମାର୍ଟିନ୍ ଲୁଥର କିଙ୍ଗ ଅଶ୍ୱେତମାନଙ୍କୁ ସମାନ ଅଧିକାର ପାଇଁ ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟକୁ ଟକ୍କର ଦେଇଥିଲେ, ସେତେବେଳେ ବି ତାଙ୍କ ପାଖରେ ଗାନ୍ଧୀଙ୍କର ଆଦର୍ଶ ଓ ପ୍ରେରଣା ହିଁ ପୁଞ୍ଜି ଥିଲା। The person who has influenced my life in terms of action more than anybody is Mahatma Gandhi. I came to Gandhi in the same setting, in theological seminary days, I had heard of Gandhi, spoke in Philadelphia on his trip to India, and the whole philosophy of Gandhi and passive and non-violent resistance. Gandhi samay ko dui ti bhagare bibhakta karuthile, Gandhinka purbaru o Gandhinka pare. Ebe samay bitijiba pare bi
ସତ୍ୟ ଅହିଂସା ଓ ସତ୍ୟାଗ୍ରହର ମୂଳ ଆଦର୍ଶ ଭିତରେ ଆଜି ବି ବାପୁ ନିଜର ସେହି ପ୍ରଭାବ ସହ ଉପସ୍ଥିତ ଅଛନ୍ତି। ହଁ, ବାପୁ ଆଜି ବି ଅଛନ୍ତି। ସେଥିପାଇଁ ତ ଯେତେବେଳେ ବିଶ୍ୱର କୌଣସି କୋଣରେ କୌଣସି ପରିବର୍ତ୍ତନ ହୁଏ, ତାର ଗୋଟିଏ ସୂତ୍ର ବାପୁଙ୍କ ସହ ଆପେ ଆପେ ଯୋଡ଼ି ହୋଇଯାଏ। ଏହି କାରଣରୁ ଆମେରିକାରୁ ଆଫ୍ରିକା, ବ୍ରାଜିଲରୁ ନେଇ ମିଆଁମାର ଓ ଲଣ୍ଡନରୁ ପାକିସ୍ତାନ ଯାଏ ବାପୁ କ୍ରାନ୍ତିର ବିଚାର ଓ ଶାନ୍ତିର ପ୍ରତି ପ୍ରୟାସରେ ଗାନ୍ଧୀବାଦ ପୁରା ପ୍ରଭାବ ସହ ଦେଖିବାକୁ ମିଳେ। And I do not quite know what to tell you and how to say it. Our beloved leader, Bapu as we called him, the father of the nation, is no more. Perhaps I am wrong to say that. Nevertheless, we will not see him again as we have seen him for these many years. We will not run to him for advice and seek solace from him. And that is a terrible blow. ସେଦିନ ଯେତେବେଳେ ନେହେରୁ ଥରୁଥିବା କଣ୍ଠରେ ବିଶ୍ୱକୁ ଏ ଅଶୁଭ ଖବର ଦେଉଥିଲେ, ସେତେବେଳେ ତାଙ୍କର ଅସ୍ଥିରତା ଏକଥାର ବ୍ୟାଖ୍ୟା କରୁଥିଲା ଯେ ବାପୁ ଏ ମାଟିରେ ଏମିତି ଏକ ଅଂଶ ଥିଲେ ଯାହାଙ୍କୁ ହରାଇ ଏ ଦୁନିଆର କଳ୍ପନା ବି କରାଯାଇପାରିବ ନାହିଁ। ସେଦିନକୁ ଅନେକ ବର୍ଷ ବିତିଗଲାଣି, ଆଉ ଆଜି ଏକବିଂଶ ଶତାବ୍ଦୀରେ ବିକାଶର ଦ୍ରୁତ ଗତି ଓ ଆଧୁନିକତାର ଚାକଚକ୍ୟରେ ଝଲସୁଥିବା ଏକ ନୂଆ ଦୁନିଆ ଆମ ଆଗରେ ଅଛି। କିନ୍ତୁ ଏ ପ୍ରଗତି ନିଜ ସହ ଅନେକ ଆହ୍ୱାନ ବି ଆଣିଛି। ଆଜି ଇଂରେଜମାନଙ୍କ ସ୍ଥାନରେ ଆତଙ୍କର ଏକ ନୂଆ ଦାନବ ଆମ ଆଗରେ ଛିଡ଼ା ହୋଇଛି, ଯାହା ମାନବିକତାର ବଳି ଦେବାକୁ ଚାହୁଁଛି। ଅଣନିଶ୍ୱାସୀ କରିଦେଉଥିବା ଭୟ ଆତଙ୍କର ଏମିତି ସ୍ଥିତିରୁ ମୁକ୍ତି ଦେବା ପାଇଁ କଣ ଗାନ୍ଧୀଙ୍କ ମନ୍ତ୍ର ସେତିକି ପ୍ରଭାବ ପକାଉଛି? About non-violence everywhere. So Gandhi already no longer with us, but his spirit very much alive on this planet. Sense of Gandhi in our politics and our methods of political action has been quite formidable. ମିଆଁମାରରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ସୈନିକ ଶାସନର ଅନ୍ଧକାର ବିରୋଧରେ ଲମ୍ବା ଲଢ଼େଇ ଲଢ଼ୁଥିବା ଅଂଶାଂ ସୁକି ବି ବାପୁଙ୍କ ଆଦର୍ଶର ଆଙ୍ଗୁଳି ଧରିଥିଲେ। ଗାନ୍ଧୀ ଓ ଗାନ୍ଧୀବାଦର ଗୋଟିଏ ସୂତ୍ର ଏଠି ବି ଯୋଡ଼ି ହୋଇଛି। ଗାନ୍ଧୀ ଇଜ୍ somebody really phenomenal. I think you must all read his works. I think the more you read Gandhi, the more impressed you are by who ଉପସ୍ଥାପନାରେ ଏବେ ସମୟ ହେଉଛି ଏକ ବ୍ରେକ୍ ର। ବ୍ରେକ୍ ପରେ ଆମେ ଆପଣଙ୍କୁ ଦେଖାଇବୁ କେମିତି ଗୋଟିଏ ଘଡ଼ି, ଗୋଟିଏ ବାଡ଼ି, ଗୋଟିଏ ଚରଖା ସାହାଯ୍ୟରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟକୁ ହରାଇଥିବା ବାପୁ ଆଜି ବି ସାରା ଦୁନିଆରେ କ୍ରାନ୍ତି, ଆନ୍ଦୋଳନ ଓ ପରିବର୍ତ୍ତନର ସବୁଠାରୁ ବଡ଼ ସୂତ୍ରଧର ପାଲଟିଛନ୍ତି। ବିରତି ପରେ ସ୍ପେଶାଲ ରିପୋର୍ଟକୁ ପୁଣି ଥରେ ସ୍ୱାଗତ। ଏମିତି ନୁହେଁ ଯେ ଆମ ଜୀବନରେ ବାପୁ ଆମର ମନେ ପଡ଼ନ୍ତି ନାହିଁ, ଅନେକ ଥର ଅନେକ ରୂପରେ ବାପୁ ଆମର ମନେ ପଡ଼ନ୍ତି, ବା ଏମିତି କହିପାରିବା ଯେ ବାପୁ ଆମର ଅଭ୍ୟାସ ପାଲଟି ଗଲେଣି। ଯେତେବେଳେ କେହି ସତ୍ୟ ଓ ଅହିଂସା ରାସ୍ତାରେ ଚାଲେ, ସେତେବେଳେ ଆମେ ତାଙ୍କ ଭିତରେ ଆମର ଗାନ୍ଧୀଙ୍କୁ ଦେଖି ନିଅନ୍ତି। ବାପୁଙ୍କ ଅସ୍ତିତ୍ୱ ଏମିତି, ଯେତେବେଳେ ବି କାହାରି ଭିତରେ ତାଙ୍କର ଛାପ ଦେଖାଯାଏ, ଦୁନିଆ ତାହାର ପଛେ ପଛେ ଚାଲିବାକୁ ଲାଗେ। ଜଣେ ଅଜଣା ଲୋକ ଆନ୍ନା ହଜାରେ ବାପୁଙ୍କ ପଥରେ ଚାଲିବାକୁ ଦୃଢ଼ ନିଶ୍ଚୟ କଲେ। ଗାନ୍ଧୀଙ୍କର ଗ୍ରାମ ସ୍ୱରାଜର ଚିନ୍ତାଧାରା ଆଧାରରେ ପରିବର୍ତ୍ତନର ଆଶା ଦେଖାଇଲେ ଆନ୍ନା, ଆଉ ବାପୁଙ୍କ କାହାଣୀ ଓ କିମ୍ବଦନ୍ତୀରେ ବଞ୍ଚୁଥିବା ଏ ଦେଶର ଜନତା ତାଙ୍କ ଭିତରେ ନିଜର ଆଦର୍ଶ ଖୋଜିବାକୁ ଲାଗିଲେ। ମହାରାଷ୍ଟ୍ରର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଦେଶର ରାଜଧାନୀ ଯାଏ ପହଞ୍ଚିଲା। ଗାନ୍ଧୀଙ୍କ ନାଁ ପୁଣି ପ୍ରଭାବ ଦେଖାଇଲା,
ଆଉ ଦେଶର ଶାସନ ବ୍ୟବସ୍ଥା ଅଣ୍ଟା ପର୍ଯ୍ୟନ୍ତ ନଇବାକୁ ବାଧ୍ୟ ହେଲା। ଆଇ ଉଡ୍ ଅର୍ଜ ଶ୍ରିୟାନା ହଜାରେ ଟୁ ଏଣ୍ଡ ଦିସ୍ ଫର୍ସ। पायाजवळ बसण्याची सुद्धा माझी पात्रता नाही। गांधीजींचे विचार फार उच्च विचार होते। हा एवढ्याच त्यांच्या विचाराचा थोडासा प्रभाव माझ्या आयुष्यात पडला, माझ्या जीवनावर पडला। बाकी गांधीजींशी तुलना करणं हे माझ्या दृष्टीने मला योग्य वाटत नाही। अहिंसेमध्ये खूप मोठी शक्ती असते। ସ୍ମୃତିର ଗଣ୍ଠୁଲିରେ ବନ୍ଧା ବାପୁଙ୍କ ନାଁର ଟୋପି ଯୁବକମାନଙ୍କ ଫ୍ୟାସନର ସାମଗ୍ରୀ ପାଲଟିଗଲା। ଗୋଟିଏ ପୁରା ପିଢ଼ି ଗାନ୍ଧୀଙ୍କ ଅନଶନ ଓ ସତ୍ୟାଗ୍ରହର ଯାଦୁଗରୀ ପ୍ରଭାବ ପ୍ରଥମ ଥର ପାଇଁ ଦେଖୁଥିଲା। ପ୍ରକୃତରେ ଆନ୍ନା ଓ ତାଙ୍କ ଆନ୍ଦୋଳନ ଦେଶର ଯୁବବର୍ଗଙ୍କୁ ଗାନ୍ଧି ଓ ଗାନ୍ଧୀବାଦର ପ୍ରଭାବ ସହ ପ୍ରଥମ ଥର ପାଇଁ ଭେଟ କରାଉଥିଲା, ଯାହାକୁ ଆଜି ଯାଏଁ ସେମାନେ ନିଜ ସ୍କୁଲ ବହିରେ ହିଁ ପଢ଼ି ଆସୁଥିଲେ। ଆନ୍ନାଙ୍କ ଆନ୍ଦୋଳନ ପ୍ରମାଣିତ କଲା ଯେ ଗାନ୍ଧୀ ଓ ଗାନ୍ଧୀବାଦର ପ୍ରଭାବ କୌଣସି ସମୟ ଓ କୌଣସି କାଳରେ କମ୍ ହୋଇପାରିବ ନାହିଁ। ଗାନ୍ଧୀବାଦ ସମୟ ସୀମା ଓ ବୟସର ଉର୍ଦ୍ଧ୍ୱରେ, ସେଥିପାଇଁ ତ ତାହା ଆନ୍ନାଙ୍କର ଯେତିକି ନିଜର ସେତିକି ସ୍ଥାନ ପାକିସ୍ତାନର ସେ କୋମଳମତୀ ଝିଅ ହୃଦୟରେ ବି ରଖିଛି, ଯିଏ ଦିନେ କଲମ ଓ ବହିର ନିଜର ଅଧିକାର ପାଇଁ ଆତଙ୍କର ସୌଦାଗରମାନଙ୍କ ଆଗରେ ଛିଡ଼ା ହୋଇଗଲା। ମଲାଲାର ଛାତିରେ ମହାତ୍ମାଙ୍କ ନାଁର ଦୀପ ଏମିତି ଜଳିଲା ଯେ ତାର ନିର୍ଭୀକ ସ୍ୱର ଶାନ୍ତିବାର୍ତ୍ତାର ସବୁଠାରୁ ଦୃଢ଼ ସ୍ୱର ପାଲଟିଗଲା। ଆଉ ତାର ବ୍ୟକ୍ତିତ୍ୱ ହେଲା ସାରା ଦୁନିଆର ଝିଅଙ୍କୁ ଶିକ୍ଷାର ଅଧିକାର ପାଇବାର ସବୁଠାରୁ ପ୍ରଭାବଶାଳୀ ସନ୍ଦେଶ। I do not even hate the Talib who shot me. Even if there is a gun in my hand and he stands in front of me, I would not shoot him. This is the philosophy of non-violence that I have learned from Gandhi ji. Se bapu hi thile je pratham thara pai duniya ko kahile je boma o bandhuk guli tharu kahi kete adhik shaktishali ahimsa। ସତ୍ୟାଗ୍ରହ ବଳରେ ବିରାଟ ସାମ୍ରାଜ୍ୟକୁ ବି ମୂଳୋତ୍ପାଟନ କରାଯାଇପାରେ, ଏକ ଛୋଟ ଆନ୍ଦୋଳନ ବି ଦିନେ ଦୁନିଆ ବଦଳାଇ ଦେଇପାରେ, ଏ ଶିକ୍ଷା ବି ବାପୁ ହିଁ ଶିଖାଇଛନ୍ତି। ବାପୁ ଦେଖାଇଲେ ଯେ ସତ୍ୟର ଶକ୍ତି ଅସତ୍ୟର ଉନ୍ମାଦଠାରୁ କେତେ ବଡ଼, ଆଉ ସ୍ୱାଧୀନତାର ଅଧିକାର ପରାଧୀନତାର ଗୁଳିରୁ କେତେ ବଡ଼। ହିଂସାର ହାହାକାର ଉପରେ କ୍ଷମାର ଔଷଧର ପ୍ରଭାବକୁ ସେତେବେଳେ ଦୁନିଆ ପ୍ରଥମ ଥର ପାଇଁ ଦେଖିଲା, ଆଉ ଆଜି ଯାଏଁ ଦେଖୁଛି। ବାପୁ ଯେତିକି ସେ ସମୟରେ ପ୍ରାସଙ୍ଗିକ ଥିଲେ ସେତିକି ଆଜି ବି ଅଛନ୍ତି। କେବଳ ଆବଶ୍ୟକତା ସେ ଆଦର୍ଶକୁ ପାଳନ କରିବାର। ଇତିହାସ ସାକ୍ଷୀ ଅଛି ଯେ ଏଯାଏଁ ଯିଏ ବି ବାପୁଙ୍କ ଦ୍ୱାରା ଦେଖାଯାଇଥିବା ରାସ୍ତାରେ ଚାଲିଛି ସେ କେବେ ବି ହାରି ନାହିଁ। ବାପୁ ତାଙ୍କୁ ରାସ୍ତା ଦେଖାଇବାକୁ ସର୍ବଦା ସାଙ୍ଗରେ ଥାନ୍ତି। ଗାନ୍ଧୀ ଓ ଗାନ୍ଧୀବାଦ ଏ ଦୁନିଆ ଉପରେ ଯେତେ ପ୍ରଭାବ ପକାଇଛି ତାହା ଅନ୍ୟ କାହାଠାରୁ ଦେଖିବାକୁ ମିଳେ ନାହିଁ। କେବେ ବି ସୂର୍ଯ୍ୟାସ୍ତ ହୋଇନଥିବା ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ସଂଘର୍ଷ କରୁଥିବା ଜଣେ ଲୋକ ପ୍ରଥମେ ମୋହନଦାସ କରମଚାନ୍ଦରୁ ଗାନ୍ଧୀ ହେଲେ, ଆଉ ପରେ ଗାନ୍ଧୀରୁ ମହାତ୍ମା, ତାପରେ ମହାତ୍ମାରୁ ପାଲଟିଗଲେ ସମସ୍ତଙ୍କର ପ୍ରିୟ ବାପୁ। ବାପୁଙ୍କର ଏ ଯାତ୍ରା ଅନେକ ମୋଡ଼, ଅନେକ ପାହାଚ ଓ ଅନେକ ପ୍ରକ୍ରିୟା ଦେଇ ଅତିକ୍ରମ କରିଛି। ବାପୁଙ୍କ ରାସ୍ତାରେ ଚାଲୁଥିବା ଲୋକେ ଜାଣନ୍ତି ଯେ ସେ କେବେ ବି ନିଜ ଉଦ୍ଦେଶ୍ୟ ପାଇଁ ଆଦର୍ଶ ସହ ବୁଝାମଣା କରିନଥିଲେ। That Gandhi's views were the most enlightened of all the political men in our time. We should strive to do things in his spirit, not to use violence in fighting for our cause, but by non-participation in anything you believe is evil.
ଗୋଟିଏ ପୁରା ପିଢ଼ି ଗୋଟିଏ ନିର୍ଦ୍ଦିଷ୍ଟ ଯୁଗକୁ ଆନ୍ଦୋଳିତ କରିଛନ୍ତି ଗାନ୍ଧିଜୀ। ବାପୁ ଏତେ ସରଳ ଯେ ସେ ଯେମିତି ହିଂସାର ସତ୍ୟାଗ୍ରହ ମାଧ୍ୟମରେ ବିରୋଧ କରିବା ଶିଖାନ୍ତି, ସେମିତି ଗାନ୍ଧି ଓ ଗାନ୍ଧିବାଦ ଜରିଆରେ ଅସହମତ ହେବା ବି ଶିଖାନ୍ତି। ଆପଣ ଦୁନିଆର କୌଣସି କୋଣରେ ବି ରୁହନ୍ତୁ, ଆପଣ କୌଣସି ଧର୍ମ, ଜାତି ବା ସମ୍ପ୍ରଦାୟର ହୋଇଥାନ୍ତୁ, କିନ୍ତୁ ବାପୁଙ୍କ ଆଡ଼କୁ ବଢ଼ାଇଥିବା ଆପଣଙ୍କର ଗୋଟିଏ ପାଦ ଆପଣଙ୍କ ମସ୍ତିଷ୍କରେ କେମିକାଲ ଲୋଚା କରିବାକୁ ଯଥେଷ୍ଟ। ଗୋଟିଏ ସମୟରେ ଇଂରେଜମାନେ ଏହା ଅନୁଭବ କରିଥିଲେ, ଆଉ ଆଜି ମୁନ୍ନା ଭାଇ ବି ଠିକ୍ ଏଇଆ ଅନୁଭବ କରୁଛନ୍ତି। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। कैसे हो भाई, बड़ा वक्त लगाया बुलाने में। देखो बापू, आज लाइफ में फर्स्ट टाइम अपन ऐसा फंसे ला, कुछ भी आइडिया निकाल कर आप उनको बचा लो। अभी एक तरकीब है, चलो बोलो ना अपना रास्ता बोलो, अपन ये भी ट्राई करके देखता है। नहीं होगा तुमसे। अरे कैसे नहीं होगा बापू, बहुत डेरिंग है अपन में। मेरा रास्ता आसान नहीं है पर जीत पक्की है। बंगला मिलेगा ना? वचन देता हूँ। वो जानवी अपन को छोड़ के नहीं जाएगी ना? उम्र भर घर से तुम्हारे साथ चलेगी। बापू दुई अक्षर केवल एक शब्द नुहे, बापू अहिंसार परम धर्म रे अछंती, बापू सत्यर विजय रे अछंती, बापू असहाय को अधिकार और शासन खंडा मध्य छिड़ा होती। सत्याग्रह रास्तार ବାପୁ ଦୃଢ଼ ଚଟାଣ। ବାପୁ କେବଳ ଏକ ନାଁ ନୁହେଁ, ବାପୁ ଏକ ଆଶା। ବାପୁ ସମୟର ଛାତିରେ ସବୁଠାରୁ ଦୃଢ଼ ସ୍ୱାକ୍ଷର। ବାପୁ ଇତିହାସର ପୃଷ୍ଠାରେ ଏକ ଅଲିଭା କାହାଣୀ। ଏଥିପାଇଁ ତ ବାପୁଙ୍କ ନାଁର ମୁଦ୍ରା ସବୁ ସମୟରେ ଚାଲେ। କେବଳ ଥରେ ପରୀକ୍ଷା କରି ଦେଖିବା କଥା। ହଁ, ଆମକୁ ବାପୁଙ୍କ ଚିନ୍ତାଧାରାର ପରୀକ୍ଷା କରିବାର ଆବଶ୍ୟକତା ଅଛି। ଅତି କମ୍ରେ ଆଜିର ସମୟ ଓ ସ୍ଥିତିରେ ଯେତେବେଳେ ଚାରିଆଡ଼େ ଅବିଶ୍ୱାସ, ଆତଙ୍କବାଦ, ଭ୍ରଷ୍ଟାଚାର ଭଳି ଅନେକ ଆହ୍ୱାନ ଆମ ଆଗରେ ରହିଛି, କେବଳ ଗାନ୍ଧୀଙ୍କ ବିଚାର ହିଁ ଏହି ଅନ୍ଧକାରରେ ଆଲୋକ ଦେଖାଇପାରିବ। ଇଏ ଥିଲା ଗାନ୍ଧୀ ଜୟନ୍ତୀ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ବାପୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର। ସଂସାର ପୂଜତା ଜିନେ ତିଲକ ରୋଲି ଫୁଲୋଁ କେ ହାରୋଁ ସେ ମୈଁ ଉନ୍ହେଁ ପୂଜତା ଆୟା ହୁଁ। बापू अब तक अंगारों से अंगार विभूषण ये उनका विद्युत पीकर जो आते हैं ऊंगती शिखाओं की लौ में चेतना नहीं भर जाते हैं। अंगार हार उनका जिनकी सुनहाक समय रुक जाता है आदेश जिधर का देते हैं इतिहास उधर छुप जाता है। वैष्णव जन तो ते मेरे कहिए जे पीड़ पराए